ଗତ 20 ତାରିଖରେ 20 କି 24 ତାରିଖ ଉପରବେଳା 3ଟା ସମୟରେ ଆମର ଖଣ୍ଡଗିରି ବାରିରେ ଯେ ଲକ୍ଷ୍ମୀଧର ନାୟକ ତାଙ୍କ ମିସେସଙ୍କୁ ମୋଟରସାଇକେଲ ନେଇ ଭୁବନେଶ୍ୱର ଟାଉନ ଆଡ଼କୁ ଯାଉଥିଲେ। ଆମର ଯେଉଁ ବରମୁଣ୍ଡା ଓଭରବ୍ରିଜ୍ ଅଛି ସେ ଓଭରବ୍ରିଜ୍ ପାଖରେ ପହଞ୍ଚିବା କ୍ଷଣି ପଛପଟରୁ ଗୋଟେ ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କ ସ୍ତ୍ରୀ ପିନ୍ଧିଥିବା ଚେନ୍କୁ ତାଙ୍କ ବେକରୁ ଛଡ଼େଇ ନେଇ ପଳେଇଥିଲେ ଏବଂ ସେ ସଂକ୍ରାନ୍ତରେ ସେ ଇମିଡ଼ିଏଟଲି ଆସିକି ଖଣ୍ଡଗିରି ଥାନାରେ ରିପୋର୍ଟ ଦେବାରୁ ଖଣ୍ଡଗିରି ଥାନାରେ ଗୋଟେ କେସ୍ 41/24 ନମ୍ବର କେସ୍ ହେଇଥିଲା, ଗୋଟେ ରବରୀ ଦଫାରେ ହେଇଥିଲା ଏବଂ ସେହି କେସ୍ରେ ତଦନ୍ତ କରିବା ସମୟରେ ଆମେ ତାଙ୍କର ସେ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ଯେଉଁ ମୋଟରସାଇକେଲ ଆପାଚ ମୋଟରସାଇକେଲ ବ୍ୟବହାର କରିଥିଲେ, ଆମେ ସେ ମୋଟରସାଇକେଲର ସନ୍ଧାନ ଆମେ ପାଇଥିଲୁ ଏବଂ ତା'ର ଯେତେବେଳେ ଓନରସିପ୍ ଆମେ ଖୋଜି ବାହାର କଲୁ ସେ ମୋଟରସାଇକେଲଟାକୁ ସେମାନେ ସେଇଦିନ ଜଷ୍ଟ ଘଟଣାର ଘଣ୍ଟେ 1.5 ଘଣ୍ଟା ଆଗରୁ ସେମାନେ ଯେଉଁ ରେଣ୍ଟାଲରେ ବାଇକ୍ ମିଳୁଛି ରେଣ୍ଟରେ ଆମର ନନ୍ଦନ ବାଇକ୍ ଆଣ୍ଡ ରେଣ୍ଟ ଗୋଟେ ଅଛି ଆମର ଜଗମୋହନ ନଗରରେ, ସେଠୁ ସେ ରେଣ୍ଟରେ ନେଇଥିଲେ ଏବଂ ସେଇଠି ଏଠୁ ଆମର ଏଠୁ ବରମୁଣ୍ଡା ଓଭରବ୍ରିଜରୁ ସ୍ନାଚିଂ କଲା ପରେ ସେମାନେ ମଧ୍ୟ ଯାଇକି ଆମର ଖାରବଳ ଥାନା ଏରିଆରେ ଗୋଟେ ଜାଗାର ରାମ ମନ୍ଦିର ପାଖରୁ ମଧ୍ୟ ଆଉ ଜଣଙ୍କର ଲେଡ଼ିଙ୍କ ପାଖରୁ ଚେନ୍ ସ୍ନାଚିଂ କରିଥିଲେ। ତାପରେ ଇମିଡ଼ିଏଟଲି ଯାଇକି ବିଜେବି କଲେଜ ସାମ୍ନାରୁ ଜଣଙ୍କ ପାଖରୁ ମୋବାଇଲ ସ୍ନାଚ୍ କରିଥିଲେ। ତାପରେ ଏମିତି ବହୁତ ସେ ଆହୁରି ଟ୍ରାଏ ବି କରିଥିଲେ। ଆମେ ତାଙ୍କୁ ଶେଷରେ ତାଙ୍କର ସେ ମୋବାଇଲ ଲୋକେସନ ଏବଂ ସେ ଗାଡ଼ିର ଲୋକେସନ ନେଇ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲୁ। କାଲି ତାଙ୍କୁ ପଚରାଉଚରା କରିବା ସମୟରେ ସେ ତାଙ୍କର ନାମ ଜଣଙ୍କ ନାଁ ସୁରେଶ ନାୟକ ଆଲିଆସ୍ ରଙ୍ଗା, ଯାହାର ବୟସ ପ୍ରାୟ 25 ବର୍ଷ ହେବ, ତାଙ୍କର ଘର ନୟାଗଡ଼ ବୋଲି କହିଥିଲେ ଏବଂ ଆଉ ଜଣେ ପି ରାମୁଲୁ ରାଓ ଯାହାଙ୍କ ବୟସ 23, ତାଙ୍କର ଘର ଏଇ ଯେଉଁ ଆମର ଗୌତମ ନଗର ବସ୍ତି ଅଛି ସେଠି ସେ ରହୁଛନ୍ତି। ଆଉ ଜଣେ ଅଛନ୍ତି CCL ଜଣେ, ସେ ବି ସେଇ ଗୌତମ ନଗରରେ ରହନ୍ତି। ଏ 3 ଜଣ ସେଇ ଅକରାଂଶ ଏଇ 3ଟା ଯାକ ଘଟଣା ଘଟେଇଛନ୍ତି ବୋଲିକି ମାନିଥିଲେ। ତତ୍ସହିତ ସେ ଗତ ଦୁଇ ବର୍ଷ ଭିତରେ ଅନ୍ୟ ଆଡ଼େ ମଧ୍ୟ କେସ୍ କରିଛନ୍ତି, ସେ କଥା ମଧ୍ୟ ସେମାନେ ମାନିଛନ୍ତି ଆମ ଆଗରେ। ସେଇଟା ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏତେ ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ସେ ଯେଉଁ 4ଟା ଚେନ୍ ଗୋଲ୍ଡ ଚେନ୍ ଆମେ ଜବତ କରିପାରିଛୁ, ଯାହାର ଓଜନ ପ୍ରାୟ 35 ଗ୍ରାମ ଅଛି ଏବଂ ଯେଉଁ ଚେନ୍ ସ୍ନାଚିଂ କରିଥିଲେ ବିଜେପି କଲେଜ ସାମ୍ନାରୁ ସେ ସରି ଯେଉଁ ମୋବାଇଲ ସ୍ନାଚିଂ କରିଥିଲେ ସେ ମୋବାଇଲଟା ମଧ୍ୟ ଆମେ ଜବତ କରିପାରିଛୁ। ତାଙ୍କର ପର୍ସନାଲ 2ଟା ମୋବାଇଲ ମଧ୍ୟ ଜବତ ହେଇଛି ଆଉ ସେ ଯେଉଁ ଗାଡ଼ି ମୋଟରସାଇକେଲ ବ୍ୟବହାର କରିଥିଲେ ରେଣ୍ଟରେ ସେ ମୋଟରସାଇକେଲ ଏବେ ଆମେ ଜବତ କରିଛୁ। ଆଉ ଆଜି ତାଙ୍କୁ ଗିରଫ ସେମାନେ ହେଇଛନ୍ତି, ଆଜି ସେମାନେ କୋର୍ଟ ଚାଲାଣ ହେବେ ଏବଂ ତାଙ୍କୁ ଆମେ ତାଙ୍କର ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖିଲୁ ଆଗରୁ, ସେମାନେ ବହୁତ କେସ୍ରେ ସେମାନେ ଇନଭଲ୍ଭ ବି ଅଛନ୍ତି। ଆପଣଙ୍କର ଯିଏ ଆକ୍ୟୁଜ୍ ଅଛି ସୁରେଶ ନାୟକ ଓରଫ ରଙ୍ଗା, ସେ ଭରତପୁର ଆଗରୁ 2ଟା ରବରୀ କେସ୍ରେ ଭରତପୁର ଥାନାରେ ଆଉ ଖଣ୍ଡଗିରି ଥାନାରେ କେସ୍ରେ ଆଗରୁ ଜଡ଼ିତ ଥିଲେ। ଏ ଯେଉଁ ପି ରାମୁଲ ରାଓ ଅଛନ୍ତି ସେ ଗୋଟେ ଭେଟରାନ୍, ଏ ସ୍ନାଚିଂ କରିବାରେ ଆଗରୁ ବହୁତ ଭେଟରାନ୍ ମାନେ କରିଛନ୍ତି, ସେ କିଛି ମାନିଛନ୍ତି ଏବଂ ଆମର କେସ୍ ଅଦ୍ୟାବଧି ତାଙ୍କ ନାଁରେ 12ଟା କେସ୍ ହେଲାଣି। ଏଇଟାକୁ ଲଗେଇକି ଏଇ କେସ୍ ଲଗେଇକି ତାଙ୍କୁ 12ଟା କେସ୍, ଯେମିତିକି ସେ ଆଗରୁ ଭରତପୁର ଥାନାରେ 5ଟା କେସ୍ ହେଇଛି, କ୍ୟାପିଟାଲ ଥାନାରେ 3ଟା କେସ୍ ହେଇଛି, ଖଣ୍ଡଗିରି ଥାନାରେ ଏଇଟାକୁ ଲଗେଇକି 2ଟା କେସ୍ ହେଇଛି, ବଡ଼ଗଡ଼ ଥାନାରେ 2-3ଟା କେସ୍ ହେଇଛି। ତେଣୁ ସେ ଆମେ ଭାବୁଛୁ ଯେ ତାର ଏ ଧରା ପଡ଼ିବା ପରେ କିଛି ମାତ୍ରାରେ ଚେନ୍ ସ୍ନାଚିଂ ଭୁବନେଶ୍ୱର ସିଟିରେ କମିଯିବ। ଆମେ ବି ଜାରି ରଖିଛୁ ଏମିତି ଯେ ଯେଉଁମାନେ ବି କରୁଛନ୍ତି ଆମର ଲୋକ ସିଭିଲ ଡ୍ରେସ୍ରେ ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ରଖୁଛୁ, ଆମେ ସେମାନଙ୍କୁ କାବୁ କରିପାରିଛୁ ଆଗରୁ ଏବେ ମଧ୍ୟ କରିଛୁ, ଆଗକୁ ସେମାନଙ୍କୁ ଆମେ କରିପାରିବୁ ନିଶ୍ଚିତ ଭାବରେ। ସେ ତାଙ୍କର ଏଇ ଯେଉଁ ଘଟଣା ଘଟଉଛନ୍ତି ସେ ପି ରାମୁଲର ଲିଡ଼ର, ଏ ବିଭିନ୍ନ ସମୟରେ ବିଭିନ୍ନ ପିଲାମାନଙ୍କୁ ଯୁବକମାନଙ୍କୁ
ता साथीरे मिसौची एवं से ए स्नैचिंग कारबार करे।